ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରାଜଭବନ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ ଓ ଅନ୍ୟ ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଉତ୍କଳ ଗୌରବଙ୍କ ସ୍ମୃତିଚାରଣ କରିଛନ୍ତି। ଓଡ଼ିଶାର ପରିଚୟ ମଧୁବାବୁଙ୍କର ଭାଷା ଭିତ୍ତିକ ରାଜ୍ୟର ଆନ୍ଦୋଳନ ଏକବିଂଶ ଶତାବ୍ଦୀରେ ମଧୁବାବୁଙ୍କ ନେତୃତ୍ୱରେ ଯେଉଁ କଳ୍ପନା କରାଯାଇଥିଲା ଏକବିଂଶ ଶତାବ୍ଦୀରେ ଏଇଟା ସାକାର ହେବ, ନୂଆ ଓଡ଼ିଶା ହେବ। ଆଜି ଦିନରେ ଆମେ ସମସ୍ତେ 4.5 କୋଟି ଓଡ଼ିଆ ଲୋକମାନେ, ଓଡ଼ିଆ ଭାଷାଭାଷୀ ଲୋକମାନେ ମଧୁବାବୁଙ୍କର ଆଜିର ସ୍ୱାଭିମାନ ଦିବସରେ ଆମେ ସମସ୍ତେ ସଂକଳ୍ପ କରିବା ଦରକାର, ଓଡ଼ିଶାକୁ ଆମେ ଆଗକୁ ନେବୁ। ଏ ଜାତି ତାଙ୍କର ଅବଦାନ ଭୁଲିପାରିବ ନାହିଁ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଶାର ଅନ୍ୟ ବରପୁତ୍ରଙ୍କ ସହିତ ତାଙ୍କର ଯୋଗଦାନ ମଧ୍ୟ ଉଲ୍ଲେଖନୀୟ, ଏବଂ ଯେଉଁ ସ୍ୱାଭିମାନ ପୁରୁଷ ଥିଲେ ଯିଏକି ବ୍ରିଟିଶ ପାର୍ଲାମେଣ୍ଟରେ, ବ୍ରିଟିଶ ରାଜଦରବାରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଦାବି ଉଠାଇଥିଲେ, ଏବଂ ଅନ୍ୟାନ୍ୟ ଯେଉଁ ଭାଷାଭାଷୀ ଅଞ୍ଚଳ ତାକୁ ଆଣିବାରେ ତାଙ୍କ